ମୁଇଁ ଆମର ପୁଇନ୍ତଲା ବ୍ଲକର 18 ନମ୍ବର ଜୋନ୍ ଲାଗି ଆମର ଜିଲ୍ଲା ପରିଷଦ ପ୍ରାର୍ଥୀ ଲାଗି ମୁଇଁ ଇଏ ପ୍ରତିଦ୍ୱନ୍ଦ୍ୱିତା କରିଥିଲି। ଆଉ ନିର୍ବାଚନରେ ମୁଇଁ ବର୍ତ୍ତମାନ ଜୟଲାଭ କରିଛେଁ। ଭୋଟର 6628 ଭୋଟରେ ଅଫିସିଆଲି ମୁଁ ବିଜୟ ହାସଲ କରିଛେଁ ବିଜେଡ଼ି ପ୍ରାର୍ଥୀ ଆକାରରେ। କାଣା ଫ୍ୟାକ୍ଟର ଥିଲା ଆପଣ କାଣା ନେଇକିରି ଲୋକଙ୍କ ପାଖେ ଗଲେ ଯେ ବହୁଳ ଭାବରେ ସେନା ବହୁମତ ଥିଲେ ଆପଣ? ସେନ ମୋର ଥିଲା ଗୋଟେ ବ୍ୟକ୍ତିତ୍ୱ ଥିଲା, ତାପରେ ଆମର ସରକାର ନବୀନ ବାବୁଙ୍କର ତାଙ୍କର ଯେଉଁ ବିଭିନ୍ନ ଯୋଜନା ଗୁଡ଼ାକ ଯାହାକି ତାର ମାନେ ଗ୍ରାମାଞ୍ଚଳରେ ପହଞ୍ଚାଇ କରି ଲୋକମାନେ ଲାଭବାନ ହେଇଛନ୍, ସେଥିର୍ ପ୍ରତି ଗୋଟେ ଫୋକସ୍ ଥିଲା ଏବଂ ସମସ୍ତେ ମୋତେ ସପୋର୍ଟ କରିଥିଲେ। ତତ୍ ସଙ୍ଗେ ସଙ୍ଗେ ଆମର ଦଳୀୟ କର୍ମକର୍ତ୍ତାଙ୍କର ବି ସଂଗଠନ ଭଲ ଥିଲା ଏବଂ ମୋର ଟିକେ ବ୍ୟକ୍ତିତ୍ୱ ସେ ଅଞ୍ଚଳରେ ଥିଲା। ମୁଁ ଜଣେ ସେ ଅଞ୍ଚଳର ଜଣାଶୁଣା ବ୍ୟକ୍ତି ଆକାରରେ ଲୋକେ ମୋତେ ଜାଣିଛନ୍ତି, ସେହି ହିସାବରେ ମୋତେ ବହୁ ମତ ସମର୍ଥନ ମୁଁ ସେ 18 ନମ୍ବର ଜୋନ୍ରେ ପାଇଛି। ଆଗକେ ଚାଲିଛି ତ ଆଜ୍ଞା, ମୁଁ ଜଣେ ଦେଖନ୍ତୁ ମୁଁ ଜଣେ ରିଟାୟାର୍ଡ଼ ଶିକ୍ଷକ ଏବଂ କ୍ରୀଡ଼ାବିତ୍ ବି, ଏବଂ ଏଇ ଶିକ୍ଷା ଏବଂ କ୍ରୀଡ଼ା କ୍ଷେତ୍ରରେ ମୁଁ ଟିକେ ବିଶେଷ କରି ମୋର ଟିକେ ଧ୍ୟାନ ମୁଇଁ ଟିକେ ଦେମି। ଆଉ ଆମ ଗ୍ରାମାଞ୍ଚଳର ଯେନ୍ ଗୁଡ଼ାକ ସାଧାରଣ ଅସୁବିଧାମାନ ବି ଅଛି, ତାକୁ ଟିକେ ବି ମୁଁ ତାମାନେ ଇଏ ଦୂର କରିବା ପାଇଁ ଚେଷ୍ଟା କରିବି।